ଆସନ୍ତା ଫେବୃଆରୀ 18ରୁ ଯୁକ୍ତ ଦୁଇ ପରୀକ୍ଷା। 18ରୁ ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ଯାଏଁ ଚାଲିବ ପରୀକ୍ଷା। ପାଞ୍ଚସ୍ତରୀୟ ସ୍କ୍ୱାଡ୍ କରିବେ ପରୀକ୍ଷା ତଦାରଖ। ସିଏଚ୍ଏସ୍ଇ ପକ୍ଷରୁ ପ୍ରେସମିଟ୍ରେ ସୂଚନା। ରାତି ଅଧରେ ଅବକାରୀ ବିଭାଗ ଓ ମଦ ମାଫିଆଙ୍କ ଗୋଡ଼ାଗୋଡ଼ି। ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା ଛକାପଞ୍ଝା। ଶେଷରେ ମଦ ମାଫିଆଙ୍କୁ ମାଡ଼ି ବସିଲେ ଅବକାରୀ ବିଭାଗ କର୍ମଚାରୀ। ଢେଙ୍କାନାଳ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ଘଟଣା। ବିଶ୍ୱ କର୍କଟ ଦିବସରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଆରମ୍ଭ ହେବ କିଡନୀ ରୋଗ ଓ କ୍ୟାନ୍ସର ରେଜିଷ୍ଟ୍ରି। ସାରା ରାଜ୍ୟର ସମସ୍ତ 30 ଜିଲ୍ଲାର ତଥ୍ୟକୁ ନେଇ ଦୁଇ ପ୍ରକାର ରେଜିଷ୍ଟ୍ରି କରାଯିବ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ରେଳ ୱାଗନ ମଧ୍ୟରୁ 12ଟି ବୋମା ଜବତ। ରେଳ ୱାଗନକୁ ଯାଞ୍ଚ ବେଳେ ରେଲୱେ ପୋଲିସ ଓ ରେଳ କର୍ମଚାରୀ ବୋମା ଜବତ କରିଛନ୍ତି। ମୋ ବସ୍ ଚକା ତଳେ ଚାଲିଗଲା ନାବାଳିକାଙ୍କ ଜୀବନ। ନନ୍ଦନକାନନ ଥାନା ରଘୁନାଥପୁରର ଘଟଣା। ଝିଅଟି ସାଇକେଲରେ ଯାଉଥିବା ବେଳେ ପଛପଟରୁ ଧକ୍କା ଦେଇଥିଲା ମୋ ବସ୍। କଟକ ଏସ୍ସିବିରେ ପ୍ରତିଷ୍ଠା ହେବ 500 ଶଯ୍ୟା ବିଶିଷ୍ଟ ଟ୍ରମା ସେଣ୍ଟର। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମିଳିବ ତୁରନ୍ତ ଉନ୍ନତ ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଦିଆଯାଇଛି ସୂଚନା। ଛତିଶଗଡ଼ ବିଜାପୁର ଦନ୍ତେୱାଡ଼ା ସୀମାନ୍ତରେ ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ ତିନି ଜଣ ଯବାନ ଗୁରୁତର ଆହତ। କୁନୋ ଜାତୀୟ ଉଦ୍ୟାନକୁ ଆସିଲେ ଦୁଇ ନୂଆ ଅତିଥି। ମାଇ ଚିତା ବୀରା ଦୁଇ ଶାବକଙ୍କୁ ଜନ୍ମ ଦେଇଛି। ଏହାସହ କୁନୋ ନ୍ୟାସନାଲ ପାର୍କରେ ଏବେ ଚିତା ସଂଖ୍ୟା 26ରେ ପହଞ୍ଚିଛି। ସ୍ୱର୍ଗତ ରତନ ଟାଟାଙ୍କ ମ୍ୟାନେଜର ଶାନ୍ତନୁ ନାଇଡୁଙ୍କୁ ଟାଟା ମୋଟର୍ସରେ ବଡ଼ ଦାୟିତ୍ୱ। ଟାଟା ମୋଟର୍ସର ଜେନେରାଲ ମ୍ୟାନେଜର ଓ ଷ୍ଟ୍ରାଟେଜି ଇନିସିଏଟିଭର ମୁଖ୍ୟ ଭାବରେ ନିଯୁକ୍ତି। ଓଡ଼ିଶାରେ ପହଞ୍ଚିଛନ୍ତି ଷୋଡ଼ଶ ଅର୍ଥ କମିଶନ। 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ। ରାଜ୍ୟରେ ସରକାରଙ୍କ ମିଳିତ ଆଲୋଚନା ପରେ କାର୍ଯ୍ୟକାରୀ ହେବାକୁ ଥିବା ବିଭିନ୍ନ ଯୋଜନା ପାଇଁ ଅର୍ଥ ବ୍ୟୟବରାଦ ହେବାର ସୂଚନା। ମହାକୁମ୍ଭରେ ବୁଡ଼ ପକାଇଲେ ଭୁଟାନର ରାଜା। ଭୁଟାନ ରାଜା ଜିଗ୍ମେ ଖେସର ନାମଗିଲ ୱାଙ୍ଗଚୁକ୍ ମହାକୁମ୍ଭରେ ବୁଡ଼ ପକାଇବା ସହ ତ୍ରିବେଣୀ ସଙ୍ଗମରେ ପୂଜାର୍ଚ୍ଚନା କରିଛନ୍ତି। ଆସନ୍ତାକାଲି ଭୋଟ ଦେବ ଦେଶର ରାଜଧାନୀ ଦିଲ୍ଲୀ। 70 ଆସନ ବିଶିଷ୍ଟ ବିଧାନସଭାରେ ଗୋଟିଏ ପର୍ଯ୍ୟାୟରେ ମତଦାନ। 70 ଆସନରେ ନିର୍ଦ୍ଧାରଣ ହେବ 699 ପ୍ରାର୍ଥୀଙ୍କ ଭାଗ୍ୟ। ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିମନ୍ତ୍ରଣ। ଆସନ୍ତା ସପ୍ତାହରେ ଆମେରିକା ଗସ୍ତରେ ଯିବେ ପିଏମ୍ ମୋଦି। ଭିଜିଲାନ୍ସ ଜାଲରେ ଆଉ ଜଣେ ପୋଲିସ ବାବୁ। ବାଇକ୍ ଛାଡ଼ିବାକୁ ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ବୀର ମହାରାଜପୁର ଥାନା ଏଏସ୍ଆଇ ବୁଡୁ ଭୋଇଙ୍କୁ ଧରିଛି ଭିଜିଲାନ୍ସ।